श्रोता बंधु नमस्कार, शुभेच्छा जणे आरंभ करुछु आजिर आकाशवाणीरु कृषि शिक्षा कार्यक्रम। श्रोता बंधु, देह थिले रोग अछि, आ रोग हेले डाक्तरखाना जीवाकु ही पड़िब। एमिति दुनिया रे को लोक नाही जिए थरे हेले डाक्तर की बैद पाखकु धाइनी। आम देशरे प्रतिवर्ष 380 लक्षरु ऊर्ध्व लोक विभिन्न रोगरे रोगाक्रांत होई चिकित्सित होई। चिकित्सार 70 भाग खर्च साधारण लोकंकर हातरु ही जाइथाए, बाकी 30 भाग खर्च सरकारी किंबा बेसरकारी स्वास्थ्य बीमा कंपनी माने भरणा करिथांती। एठी गोटिए कथा चिंता कले श्रोता बंधु, जोठी ग्रामांचलर दारिद्र्य सीमारेखा तले थिबा लोकटिए दुई बेला दुई मुठा खाद्य जोगाड़ करिबाकु असमर्थ, पिला छुआंकु पाठ पढ़ेवा पाई असमर्थ, रहिबा पाई खंडिए चाळघर भी नाही, सेमानंकर देहपा खराब हेले रोग बैरागरे पड़िले सेमाने उत्तम स्वास्थ्य सेवा पाई पारिबे त? डाक्तरखानाकु जाई निज परिवारकु सुरक्षा देई पारिबे त? एही सबु विविध समस्यार समाधान पाई केन्द्र सरकार प्रणयन करिछंती राष्ट्रीय स्वास्थ्य बीमा योजना। दारिद्र्य सीमारेखा तले रहुथिबा जणे अणकुशळी श्रमिक एवं तार परिवारकु मागणारे उत्तम स्वास्थ्य सेवा जोगाई देबा ही एही स्वास्थ्य बीमा योजनार मूल लक्ष्य। से सरकारी डाक्तरखाना हेउ कि बेसरकारी, सबुठी एही योजनार फायदा उठा जाई पारिबो। हाँ श्रोता बंधु, अभाव अनाटनरे रहुथिबा जणे दिन मजुरिया बा अणकुशळी श्रमजीवीर देह जदि केबे खराब हेइ जाए तेबे तार परिवारर आखिरु निद हजि जाए। चुलीकु जाळ जोगाई पारुनथिबा लोकटी बारद्वार सुंडीपिंडा हेइ शेषकु भाग्यकु आदरी माटी कामुड़ी पड़ी रहे। थरे चिंता कले परिवारर मुखिया जेतेबेले रोगाक्रांत सामान्य स्वास्थ्य सेवा पाइबारे संपूर्ण वंचित, से परिवारर अन्य सदस्य माने मानसिक स्तररे केमिति बंचिथिबे? हाँ श्रोता बंधु, सामाजिक ओ अर्थनैतिक अनग्रसर लोकमाने स्वास्थ्य सेवारु वंचित नहेबा पाई ए राष्ट्रीय स्वास्थ्य बीमा योजना एक बरदान सदृश काम करि चालिछि। पंजीकृत होइथिबा जणे हिताधिकारी एवं तार परिवारर अन्य 4 सदस्य वार्षिक 30,000 टंकार स्वास्थ्य बीमा पाई पारुछंती। पुरातन रोगर चिकित्सा ठारु आरंभ करि आकस्मिक दुर्घटना पर्यंत सबु किछिर भरणा एही बीमा माध्यमरे करा जाई पारुछि। आसंतु एही भळी एक सुदूर प्रसारी राष्ट्रीय स्वास्थ्य बीमा योजनाकु लोकंक पाखरे पहुंचाई राज्य तथा देशर हितरे अग्रसर हेबा। श्रोता बंधु, आपण मानंक सहित कथा हेउ हेउ संज हेइगलाणी। आसंतु प्रथमे ठाकुरंकर भजनटिए शुणिबा, तापरे कार्यक्रमकु आगेइ नेबा। Thank you.
ଭଜନ ତ ଶୁଣିଲେ ମନ କର୍ଣ୍ଣ ପବିତ୍ର ହେଇଗଲା। ଏବେ ଆମ ପେଟ ପାଟଣା କଥା। ଶ୍ରୋତାବନ୍ଧୁ, ଡାଳିମ୍ବ ଗୋଟେ ସ୍ୱାଦିଷ୍ଟ ଫଳ ହୋଇଥିବା ବେଳେ ଏହା ଦେହ ପାଇଁ ମଧ୍ୟ ଖୁବ୍ ଉପକାରୀ। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏହା ସମସ୍ତେ ଖାଇବାକୁ ଭଲ ପାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ଡାଳିମ୍ବ ଚାଷ ଆଶାନୁରୂପ ପରିମାଣରେ କରାଯାଏ ନାହିଁ। ସେଇଥିପାଇଁ ବଜାରରେ ବର୍ଷସାରା ଏହାର ଉଚ୍ଚ ଦର ରହିଥାଏ। ଏହା ଏକ ଉଷ୍ମ ଗ୍ରୀଷ୍ମ ମଣ୍ଡଳୀୟ ଚାଷ ହୋଇଥିବାରୁ ଯେଉଁଠାରେ ଗ୍ରୀଷ୍ମ ଋତୁରେ ଅତି ଶୁଷ୍କ ଏବଂ ଶୀତ ଋତୁରେ ଅଧିକ ଶୀତ ଅନୁଭୂତ ହୁଏ ସେଠାରେ ଡାଳିମ୍ବ ଚାଷ ଭଲ ହୁଏ। ତେବେ ଏହି ପରିପ୍ରେକ୍ଷୀରେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ରହିଛି ଉନ୍ନତ ପ୍ରଣାଳୀରେ ଡାଳିମ୍ବ ଚାଷ। ଶିକ୍ଷାଦାନ କରୁଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଜଜାଙ୍ଗ କେନ୍ଦ୍ରାପଡ଼ାର ବରିଷ୍ଠ ଉଦ୍ୟାନ କୃଷି ବିଶେଷଜ୍ଞ ପ୍ରଭଞ୍ଜନ ମିଶ୍ର। ତେବେ ଆରମ୍ଭ କରିବା ଆଜିର ଶିକ୍ଷାଦାନର କାର୍ଯ୍ୟକ୍ରମ। ପ୍ରିୟ କୃଷି ଶିକ୍ଷାର୍ଥୀ ବନ୍ଧୁଗଣ, ଆଜିର ଆକାଶବାଣୀର କୃଷି ଶିକ୍ଷା କାର୍ଯ୍ୟକ୍ରମର ଶିକ୍ଷାଦାନର ବିଷୟବସ୍ତୁ ରହିଅଛି ଉନ୍ନତ ପ୍ରଣାଳୀରେ ଡାଳିମ୍ବ ଚାଷ। ଆସନ୍ତୁ ଏହି ବିଷୟରେ ଆଲୋଚନା ଆରମ୍ଭ କରିବା। ଡାଳିମ୍ବ ଭାରତର ଏକ ପ୍ରାଚୀନ ଫଳ। ଏହାର ବଜାର ଚାହିଦା ବର୍ଷକ ବାର ମାସ ରୁହେ। ଏହାକୁ ମଧ୍ୟ ବେଦନା ବା ଅନାର ବୋଲି କୁହାଯାଏ। କଥାରେ ଅଛି, ଏକ ଅନାର ସୋ ବିମାରୀ, ଅର୍ଥାତ୍ ଡାଳିମ୍ବରେ ବହୁ ଔଷଧୀୟ ଗୁଣ ଅଛି। ଏହି ଗଛର ବକଳ, ଚେର ଏବଂ ଫଳର ଚୋପା ଝାଡ଼ା ରୋଗ ପାଇଁ ଅତି ସଦୃଶ। ଡାଳିମ୍ବ ଫଳରେ ଅନ୍ୟାନ୍ୟ ଖାଦ୍ୟସାର ବ୍ୟତୀତ ଅନେକ ଧାତବ ଲବଣ ଯଥା କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ ଓ ଖାଦ୍ୟ ପ୍ରାଣ ଗ୍ରହ ପ୍ରଚୁର ପରିମାଣରେ ଭରି ରହିଅଛି। ଏହାର ବୈଜ୍ଞାନିକ ନାମ ହେଲା ପୁନିକା ଗ୍ରାନାଟମ୍ ଏବଂ ଏହାର ଫ୍ୟାମିଲି ହେଲା ପୁନିକେସି। ଏହାର ଉତ୍ପତ୍ତି ସ୍ଥଳ ବା ସେଣ୍ଟର ଅଫ୍ ଅରିଜିନ୍ ହେଲା ଇରାନ। ଡାଳିମ୍ବ ଏକ ଶୁଷ୍କାଞ୍ଚଳ ଫଳ ଏବଂ ହାଡ଼ି ପ୍ଲାଣ୍ଟ ହୋଇଥିବାରୁ ଏହା କମ୍ ରକ୍ଷଣାବେକ୍ଷଣରେ ମଧ୍ୟ ଆଶାନୁରୂପ ଫଳ ପ୍ରଦାନ କରିଥାଏ। ଆମ ଦେଶରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ, ଗୁଜରାଟ, ତାମିଲନାଡୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟମାନଙ୍କରେ ଡାଳିମ୍ବର ବ୍ୟବସାୟିକ ଭିତ୍ତିକ ଚାଷ କରାଯାଏ। ଆମ ରାଜ୍ୟରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ବ୍ୟବସାୟିକ ଭିତ୍ତିକ ଚାଷ ମଧ୍ୟ ଆରମ୍ଭ କରାଗଲାଣି। ଡାଳିମ୍ବ ଏକ ଉପଗ୍ରୀଷ୍ମ ମଣ୍ଡଳୀୟ ଫଳ ଯାହାକି ଉଷ୍ମ ଗ୍ରୀଷ୍ମ ଜଳବାୟୁରେ ବଢ଼ିଥାଏ ଏବଂ ଶୀତ ଦିନେ ଥଣ୍ଡା ପଡ଼ିଥିବା ସ୍ଥାନ ମାନଙ୍କରେ ଫଳର ମାନ ଉନ୍ନତ ଧରଣର ହୋଇଥାଏ। ବର୍ଷକୁ 500-700 mm ହାରାହାରି ବର୍ଷାପାତ ହେଉଥିବା ଅଞ୍ଚଳରେ ଏହା ଭଲ ହୋଇଥାଏ। ଏହାରୁ ଅଧିକ ବର୍ଷା ହେଲେ କିମ୍ବା ଆର୍ଦ୍ର ଜଳବାୟୁରେ ଡାଳିମ୍ବ ଚାଷ ପାଇଁ ଅନୁପଯୁକ୍ତ। ଅଧିକ ଆର୍ଦ୍ରତା ରୋଗର ବୃଦ୍ଧିର କାରଣ ହେବା ସଙ୍ଗେ ସଙ୍ଗେ ନିମ୍ନମାନର ଫଳ ଉତ୍ପାଦନ ହୋଇଥାଏ। ଡାଳିମ୍ବ ଫଳକୁ ସମୁଦ୍ର ପତନ ଠାରୁ 1850 meter ଉଚ୍ଚତା ପର୍ଯ୍ୟନ୍ତ ଚାଷ କରାଯାଇପାରିବ। ଡାଳିମ୍ବକୁ ସବୁ ପ୍ରକାର ମାଟିରେ ଚାଷୀ ଭାଇମାନେ ଚାଷ କରିପାରିବେ। ମାଟିର ଅମ୍ଳତା 6-8 ମଧ୍ୟରେ ରହିଲେ ଭଲ ହୋଇଥାଏ। ଡାଳିମ୍ବ ଫସଲ ମଧ୍ୟ ଅଳ୍ପ କ୍ଷାରୀୟ ଲବଣୀୟ ମାଟି ଏବଂ ପାଣିରେ ମଧ୍ୟ ଚାଷ କରାଯାଇପାରିବ। କିନ୍ତୁ ଗଭୀର, ନିଗିଡ଼ା, ଉର୍ବର, ଦୋରସାରୁ ବାଲିଆ ଦୋରସା ମାଟିରେ ଡାଳିମ୍ବ ଫସଲ ଭଲ ହୋଇଥାଏ। ଅନୁର୍ବର ମାଟିରେ ଜୀବାଣୁ ଓ ଜୀବାଣୁ ଜନିତ ରୋଗର ସମସ୍ୟା ଅଧିକ ଦେଖାଯାଇଥାଏ। ମାଟିର ଆର୍ଦ୍ରତାର ତାରତମ୍ୟ ରହିଲେ ଡାଳିମ୍ବ ଫଳ ଫାଟିଥାଏ। ଡାଳିମ୍ବର ଅଧିକ ଅମଳକ୍ଷମ କିସମ ଗୁଡିକ ହେଲା ଭଗୁଆ, ମୃଦୁଲା, ଗଣେଶ, ଜ୍ୟୋତି, କୋଏମ୍ବାଟୁର ୱାନ୍, ସ୍ପିନାସ ରୁବି, ଢୋଲକା, କନ୍ଧାର, ମସ୍କଟ ହ୍ୱାଇଟ୍, ପେପର ସିଲ୍, ବେସିନ୍ ସିଲ୍ଡେସ୍ ଇତ୍ୟାଦି। କିନ୍ତୁ ଏମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଅମଳ ପ୍ରଦାନ କରୁଥିବା କିସମ ଗୁଡିକ ହେଲା ଭଗୁଆ ଏବଂ ମୃଦୁଲା। ଏହି ଦୁଇ କିସମ ଭଗୁଆ ଏବଂ ମୃଦୁଲାର ମଧ୍ୟ ପେଶୀ ପୋଷଣ ଚାରା ବା ଟିସୁ କଲଚର ଚାରା ବଜାରରେ ଉପଲବ୍ଧ ହେଲାଣି। ଡାଳିମ୍ବର ଚାରା ଗୁଟି କଲମୀ, କାଟ କଲମ୍ବି କିମ୍ବା ଟିସୁ କଲଚର ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ। ଡାଳିମ୍ବ ପାଇଁ ଜମି ପ୍ରସ୍ତୁତ ଏପ୍ରିଲ ମେ ମାସ ଠାରୁ ଆରମ୍ଭ କରାଯାଏ। 2-3 ଅଡ଼ ଖରାଟିଆ ଚାଷ କରି ଧାଡ଼ିକି ଧାଡ଼ି 5 meter ବା 15 feet ଦୂରତ୍ୱ ଏବଂ ଗଛକୁ ଗଛ 3 meter ଦୂରତା ବା 10 feet ଦୂରତାରେ ଗୋଟିଏ ଲେଖାଏ 1 cubic meter ବିଶିଷ୍ଟ ଲମ୍ବ ପ୍ରସ୍ତ ଉଚ୍ଚତା ଥାଇ ଗାତ ଖୋଳନ୍ତୁ। ଏକର ପ୍ରତି ଏହି ହିସାବରେ 299 ଗଛ ଆବଶ୍ୟକ ପଡ଼ିଥାଏ। ଆଜିକାଲି କମ୍ ଦୂରତାରେ ଡ୍ରିପ୍ ଏବଂ ଫର୍ଟିଗେସନ ସିଷ୍ଟମ ଲଗାଇ ଚାଷୀ ଭାଇମାନେ ଘଞ୍ଚ ଡାଳିମ୍ବ ବଗିଚା ମାନ ପ୍ରତିଷ୍ଠା କରୁଅଛନ୍ତି। ଚାରା ରୋପଣ ପାଇଁ ଗାତକୁ ଭଲ ଭାବରେ ମାସେ 2 months ଖରା ଦେଇ ଗାତ ପ୍ରତି 5 gram ବ୍ଲିଚିଂ ପାଉଡରକୁ 2 liter ପାଣିରେ ମିଶାଇ ଏହି ଦ୍ରବଣରେ ଗାତକୁ ବିଶୋଧନ କର। ଡାଳିମ୍ବ ଚାରା ଲଗାଇବାର 1 ସପ୍ତାହ ପୂର୍ବରୁ ସମ ପରିମାଣର ସଡ଼ା ଗୋବର ଖତ ଏବଂ ଉପର ମାଟି ସହ ଗାତ ପ୍ରତି 250 gram ସିଙ୍ଗିଲ ସୁପର ଫସ୍ଫେଟ୍ ଓ 50 gram ଫିପ୍ରୋନିଲ 0.3G ଦାନାଦାର ଏବଂ 5 gram କପର ଅକ୍ସିକ୍ଲୋରାଇଡ୍ ଫଙ୍ଗିସାଇଡ୍
ଏବଂ 1 କିଲୋଗ୍ରାମ ଲେଖାଏଁ ନିମ୍ବ ପିଡ଼ିଆ ମିଶାଇ ଗାତକୁ ପୂରଣ କରନ୍ତୁ। ଚାରା ଲଗାଇବା ତୁରନ୍ତ ପରେ ଜନ୍ମ ପାଣି ଦିଅନ୍ତୁ, ଅଥବା ଯଦି ଡ୍ରିପ୍ ଫେସିଲିଟି ଆଭେଲେବୁଲ ଅଛି ତାହେଲେ ବୁନ୍ଦ ଜଳସେଚନ କରନ୍ତୁ। ଗଛଟିକୁ ସିଧାସଳଖ ରଖିବା ପାଇଁ ତଥା ଚେରର ଭଲ ବୃଦ୍ଧି ପାଇଁ ଏକ ବାଡ଼ି ଦେଇ ଷ୍ଟେକିଂ ଦିଅନ୍ତୁ। ଡାଳିମ୍ବ ଫସଲ ପ୍ରତିବର୍ଷ ଖତସାର ପରିଚାଳନା କରନ୍ତୁ। ଲଗାଇବା ସମୟରେ ମୃତ୍ତିକା ପରୀକ୍ଷା କରି 20 କିଲୋଗ୍ରାମ ଖତ ପ୍ରୟୋଗ କରନ୍ତୁ ଏବଂ ତା ସହିତ 1 କିଲୋଗ୍ରାମ ନିମ ପିଡ଼ିଆ ପ୍ରୟୋଗ କରନ୍ତୁ। ଏବଂ ଗଛ ଗୋଟିଏ ବର୍ଷର ହେବା ପରେ ଆମୋନିୟମ ନାଇଟ୍ରେଟ 500 ଗ୍ରାମ ଗଛ ପ୍ରତି ତଥା ସିଙ୍ଗିଲ ସୁପର ଫସ୍ଫେଟ 250 ଗ୍ରାମ ଗଛ ପ୍ରତି ଏବଂ ମ୍ୟୁରେଟ ଅଫ ପଟାସ 200 ଗ୍ରାମ ଗଛ ପ୍ରତି ହିସାବରେ ପ୍ରୟୋଗ କରନ୍ତୁ। ଏହି ସାର ମାତ୍ରା ପ୍ରତିବର୍ଷ ବଢାଇ ବଢାଇ 5 ବର୍ଷରୁ ଉର୍ଦ୍ଧ ଡାଳିମ୍ବ ଗଛକୁ ଗଛ ପ୍ରତି 50 କିଲୋ ସଡ଼ା ଗୋବର ଖତ, 3 କିଲୋଗ୍ରାମ ନିମ୍ବ ପିଡ଼ିଆ, କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ 2500 ଗ୍ରାମ ତଥା ସିଙ୍ଗିଲ ସୁପର ଫସ୍ଫେଟ 1250 ଗ୍ରାମ ଓ ମ୍ୟୁରେଟ ଅଫ ପଟାସ 400 ଗ୍ରାମ ଆବଶ୍ୟକ ପଡ଼ିଥାଏ। ସମସ୍ତ ଖତ ସାରକୁ ମୃତ୍ତିକା ପରୀକ୍ଷା କରି ଦୁଇ ଭାବରେ ବିଭକ୍ତ କରି ମନସୁନ ଆସିବା ସମୟରେ ବା ଜୁନ ଜୁଲାଇ ମାସରେ ଅଧା ପ୍ରୟୋଗ କରନ୍ତୁ ଏବଂ ଅବଶିଷ୍ଟ ଅଧା ମନସୁନ ପରବର୍ତ୍ତୀ ସମୟରେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରୟୋଗ କରନ୍ତୁ। ବୁନ୍ଦା ଜଳସେଚନରେ ଦ୍ରବୀଭୂତ ସାର ପ୍ରୟୋଗ କରିବା ଦ୍ୱାରା ସାରର ଉପଯୋଗିତା କ୍ଷମତା ବୃଦ୍ଧି ପାଇଥାଏ। ମାଟିରେ ଏବେ ଅଣୁସାରର ଅଭାବ ପରିଲକ୍ଷିତ ହେଇଥିବାରୁ ମୃତ୍ତିକା ପରୀକ୍ଷା କରି ସେହି ମାଟିରେ ମାଗ୍ନେସିୟମ ସଲଫେଟ, କପର ସଲଫେଟ, ଜିଙ୍କ ସଲଫେଟ ଓ ଷ୍ଟେରାମିଲ ଭରି ଅଣୁସାର ମାନ ଗଛ ପ୍ରତି 100 ଗ୍ରାମ ହିସାବରେ ପ୍ରତିବର୍ଷ ପ୍ରୟୋଗ କରନ୍ତୁ। ଅଣୁସାର ଡାଳିମ୍ବ ଗଛର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ଅମଳ ମଧ୍ୟ ବଢାଇଥାଏ। ଡାଳିମ୍ବ ଫସଲର ପ୍ରମୁଖ ଚାଷ ଉପଯୋଗୀ ପଦ୍ଧତି ହେଲା କାଣ୍ଟଚାଟ ଓ ଛତ୍ର ପରିଚାଳନା। ଡାଳିମ୍ବ ଗଛକୁ ସଦାବେଳେ ବୁଦା ଆକାର ରଖାଯିବା ଉଚିତ, ନଚେତ ଏହା ଗଛ ବଡ ହୋଇଗଲେ ଫଳ ଫଳି ନଥାଏ, କେବଳ ପତ୍ର କଳିଥାଏ। ଡାଳ କାଟିବା ନିତ୍ୟାନ୍ତ ଆବଶ୍ୟକ, ନଚେତ କେବଳ ଗଛର ଅଙ୍ଗ୍ୟ ବୃଦ୍ଧି ହୋଇଥାଏ ଓ ଫଳ ଫଳି ନଥାଏ। ଗଛ ଲଗାଇବାର 2-3 ମାସ ପରଠାରୁ କାଣ୍ଟଚାଟ ଆରମ୍ଭ କରିଦିଅନ୍ତୁ। 1 ମିଟର ଉଚ୍ଚତା ହୋଇଗଲେ 4-5 ଗୋଟି ଡାଳ ବିଭିନ୍ନ ଦିବକୁ ଛାଡି ବାକି ସବୁ ଡାଳ କାଟି ଦିଅନ୍ତୁ। ସେହିପରି ମାଟିରୁ ବାହାରୁଥିବା ପାଣିକୁଆ, ରୋଗିଣା ଡାଳ, ଶୁଖିଲା ଡାଳ, ଛନ୍ଦାଛନ୍ଦି ହୋଇଥିବା ଡାଳକୁ କାଟନ୍ତୁ। ଡାଳ ଗୁଡିକ ଏପରି କାଟନ୍ତୁ ଯେପରିକି କଟା ଜାଗା ପାଖରୁ ୱାଇ ସେପ୍ର 2 ଗୋଟି ଶାଖା ଡାଳ ବାହାରିବ। ପ୍ରତି ଶାଖାର ବୃଦ୍ଧି ଯେତେବେଳେ 12-15 ଇଞ୍ଚ ହୋଇଯାଏ ଏବଂ ଡାଳର ମୋଟେଇ ରିପିଲ ଆକାର ହୋଇଥାଏ ସେହି ନୂତନ ଶାଖାକୁ 2-3 ମାସ ଅନ୍ତରେ ଫେର ଥରେ କାଟନ୍ତୁ। ଗଛ ମଝିରେ ବା ଛତ୍ରରୁ 25-30 ପତ୍ରର ଭିତର ଡାଳ ଗୁଡିକୁ କାଟିଦେବା ଆବଶ୍ୟକ। ଏହାଦ୍ୱାରା ସୂର୍ଯ୍ୟ କିରଣ ଛତ୍ର ଭିତରକୁ ପ୍ରବେଶ କରିଥାଏ ଏବଂ ଏହା କ୍ୟାନୋପିରେ ରୋଗମୁକ୍ତ ବାତାବରଣ ସୃଷ୍ଟି କରିଥାଏ ଏବଂ ଭୂମି ପତନ ଠାରୁ 2 ଫୁଟ ଯାଏ କୌଣସି ପତ୍ର ଡାଳ ରଖନ୍ତୁ ନାହିଁ, କେବଳ ମୁଖ୍ୟ ଡାଳ ରଖନ୍ତୁ। ଡାଳିମ୍ବ ଫସଲରେ ଜଳ ପରିଚାଳନା ଏହା ଏକ ଚାଷ ଉପଯୋଗୀ ମୁଖ୍ୟ ପରିଚାଳନା ପଦ୍ଧତି। ଯଦି ଏହାର ସଠିକ ପରିଚାଳନା ନ ହୋଇଥାଏ ତାହେଲେ ଫଳ ଫାଟିଥାଏ। ଡାଳିମ୍ବ ଏକ ଶୁଷ୍କାଞ୍ଚଳ ଗଛ ହୋଇଥିବାରୁ କମ୍ ପାଣିରେ ମଧ୍ୟ ଉତ୍ପାଦନ ହୋଇଥାଏ। ମାତ୍ର ବ୍ୟବସାୟ ଭିତ୍ତିରେ ଚାଷ ପାଇଁ କି ଜଳସେଚନ ନିତ୍ୟାନ୍ତ ଆବଶ୍ୟକ। ଗୋଟିଏ ବୟସ୍କ ଗଛକୁ ହାରାହାରି ଦିନକୁ 40 ଲିଟର ପାଣି ଆବଶ୍ୟକ କରେ। ଏଥିଲାଗି ମାଟିର ବତର ରକ୍ଷା ନିତ୍ୟାନ୍ତ ଆବଶ୍ୟକ, ଅନ୍ୟଥା ଫଳ ଫାଟିଥାଏ। ଫଳର ବୃଦ୍ଧି ସମୟରେ 7-10 ଦିନ ଅନ୍ତରରେ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଜଳସେଚନ କରନ୍ତି। ଏଥର ଆସନ୍ତୁ ଡାଳିମ୍ବ ଫସଲର ଫୁଲ ପରିଚାଳନା କିପରି କରିବା ସେ ବିଷୟରେ ଆଲୋଚନା କରିବା। ଡାଳିମ୍ବ ବର୍ଷକୁ 3 ଗୋଟି ଋତୁରେ ଫୁଲ ଧାରଣ କରିଥାଏ ଏବଂ ତା ଫଳରେ ପରିଣତ ହୋଇଥାଏ। ଏହି ଋତୁ ଗୁଡିକ ହେଲା ବର୍ଷା ଦିନେ ଯୋଉ ଫୁଲ ଫୁଟିଥାଏ ତାକୁ ଆମେ କହିଥାଉ ମୃଗବାହାର ଏବଂ ଏହା ଫଳ ଅମଳ ଆଉ ନଭେମ୍ବର ଡିସେମ୍ବର ମାସରେ ହୋଇଥାଏ। ଏହି ଫଳଟି ସବୁଠାରୁ ସୁସ୍ୱାଦୁ। ବର୍ଷା ଦିନ ଜୁନ୍ ଜୁଲାଇ ମାସରେ ଫୁଟୁଥିବା ଫୁଲ ଶୀତ ଋତୁରେ ଫଳ ଅମଳ ଦେଇଥାଏ। ସବୁଠାରୁ ଭଲ ସୁସ୍ୱାଦୁ ଯୁକ୍ତ ଫଳ ନଭେମ୍ବର ଡିସେମ୍ବର ମିଳିଥାଏ। ଏହାକୁ ମୃଗବାହାର ଫଳ କୁହାଯାଏ। ଏହାର ବଜାର ଚାହିଦା ମଧ୍ୟ ଅତ୍ୟଧିକ। ଏହି ଋତୁରେ ଫଳ ପାଇବାକୁ ହେଲେ ଏପ୍ରିଲ ମେ ମାସରେ ଜଳସେଚନ ବନ୍ଦ କରି ବାହାର ଟ୍ରିଟମେଣ୍ଟ ଦିଆଯାଏ। ଫୁଲ ଫୁଟିବାର 45 ଦିନ ଆଗରୁ ବାହାର ଉପଚାର ଚାଷୀ ଭାଇମାନେ କରନ୍ତୁ। ଏହି ପରିଚାଳନା ପଦ୍ଧତିରେ ସମ୍ପୂର୍ଣ୍ଣ ଜଳସେଚନ ବନ୍ଦ କରାଯାଏ ଏବଂ ଗଛକୁ ପତ୍ର ଝଡ଼ିବାକୁ ଛାଡି ଦିଆଯାଏ ଏବଂ ପତ୍ର ଝଡି ସାରିବା ପରେ ଖତ ସାର ପ୍ରୟୋଗ କରିକି ଜଳସେଚନ କଲେ ଜୁନ୍ ଜୁଲାଇ ମାସରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ଡାଳିମ୍ବ ଫସଲର ପ୍ରମୁଖ ରୋଗ ଗୁଡିକ ହେଲା ପତ୍ର ଏବଂ ଫଳ ଦାଗ ରୋଗ। ଏହି ରୋଗରେ ନୂତନ ପତ୍ର ଏବଂ ଫଳରେ ମାଟିଆ ରଙ୍ଗର ଅନେକ ଦାଗ ଦେଖାଯାଏ। ଚିହ୍ନ ଗୁଡିକ ମିଶିଯାଇ ପତ୍ର ମୋଡି ହୁଏ, ଫଳ ପଚି ଝଡି ପଡେ।
ତ ଏହାର ପ୍ରତିକାର ହେଲା ବର୍ଷା ଋତୁରେ ଚାଷୀ ଭାଇମାନେ କାର୍ବେଣ୍ଡିଜିମ୍ 50% WP ~1.5 gram ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରନ୍ତି, ଅଥବା ଚାଷୀ ଭାଇମାନେ ମାନଙ୍କ ଯେ 45% WP କୁ 3 gram ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରନ୍ତି। ସେହିପରି ଦ୍ୱିତୀୟ ରୋଗଟି ହେଲା ବୀଜାଣୁ ଜନିତ ପତ୍ର ଏବଂ ଗଣ୍ଠି ଦାଗ ରୋଗ। ଏହି ରୋଗର ପରିଚାଳନା ପାଇଁ ଚାଷୀ ଭାଇମାନେ ରୋଗମୁକ୍ତ ଚାରା ବା ଟିସୁ କଲଚର ଚାରା ବ୍ୟବହାର କରନ୍ତୁ ଏବଂ ରୋଡେକ୍ସ ମିଶ୍ରଣ 1% ପତ୍ର ସିଞ୍ଚନ କରନ୍ତୁ, ଅଥବା ଷ୍ଟ୍ରେପ୍ଟୋସାଇକ୍ଲିନ୍ 0.25% ସହିତ କପର ଅକ୍ସିକ୍ଲୋରାଇଡ୍ 0.25% ମିଶାଇ ପତ୍ର ସିଞ୍ଚନ କରନ୍ତୁ। ଫଳ ସଡ଼ାରୁ ରକ୍ଷା କରିବା ପାଇଁ କାର୍ବେଣ୍ଡିଜିମ୍ 50% WP 0.15% ପତ୍ର ସିଞ୍ଚନ କରନ୍ତୁ। ଝାଉଁଳା ରୋଗ ଏକ ପ୍ରମୁଖ ରୋଗ ଡାଳିମ୍ବର। ଫଳଗୁଡ଼ିକୁ ଠିକ୍ ସମୟରେ ତୋଳିବା ଉଚିତ ଏବଂ ଅତ୍ୟଧିକ ମାତ୍ରାରେ ଜଳସେଚନ କରିବା ଅନୁଚିତ। ଡାଳିମ୍ବ ଫସଲର ଫଳବିନ୍ଧା ପୋକର ଶୁକଗୁଡ଼ିକ ଫଳକୁ କଣା କରି ମଞ୍ଜିକୁ ଖାଆନ୍ତି। ଏହି ପଥ ଦେଇ ଫିମ୍ପି ପ୍ରବେଶ କରି ଫଳ ପଚିଯାଏ ଏବଂ ଝଡ଼ି ପଡ଼େ ଏବଂ ଏଥିରୁ ଦୁର୍ଗନ୍ଧ ବାହାରେ। ଏହାର ପ୍ରତିକାର ହେଲା ଝଡ଼ି ପଡ଼ିଥିବା ଫଳଗୁଡ଼ିକୁ ଗୋଟାଇ ମାଟିରେ ପୋତିଦେବା ଉଚିତ। ଗଛରେ ଫଳ ଧାରଣା ପରେ NSK ନିମ୍ ସିଡ୍ କର୍ନେଲ ଏକ୍ସଟ୍ରାକ୍ଟକୁ 50 ml ପ୍ରତି ଲିଟର ପାଣିରେ ମିଶାଇ ମିଶ୍ରଣ ପ୍ରସ୍ତୁତ କରି ପତ୍ର ସିଞ୍ଚନ କରନ୍ତୁ, ଅଥବା ନିମ ତେଲ ପ୍ରତି ଲିଟର ପାଣିରେ 30 ml ମିଶାଇ ଦ୍ରବଣ ପ୍ରସ୍ତୁତ କରି ସ୍ପ୍ରେ କରନ୍ତୁ, ଅଥବା ଫିପ୍ରୋନିଲ୍ 5% ସଲ୍ୟୁବଲ୍ କନ୍ସେଣ୍ଟ୍ରେଟ୍ ଲିଟର ପାଣି ପ୍ରତି 2 ml ମିଶାଇ ଏବଂ ଏହା ସହିତ ଅଠା ମିଶାଇ ପତ୍ର ସିଞ୍ଚନ କରନ୍ତୁ। ଅନ୍ୟ ପୋକଟି ହେଲା ଜଉ ଏବଂ ଅନ୍ୟାନ୍ୟ ଶୋଷକ କୀଟ। ଖାନ୍ ଚାର୍ଜ ପ୍ରକ୍ରିୟା ପରେ ବାହାରିଥିବା କଟା ଡାଳିକୁ ନଷ୍ଟ କରିଦିଅନ୍ତୁ। ନିଶ୍ଚିନ୍ତ ଅନ୍ତରରେ ମାଟିକୁ କୋଡ଼ାଖୁସା କରି ଖରାଟିଆ ଚାଷ କରନ୍ତୁ। ବଗିଚା ଗଛ ଚାରିପାଖ ସଫା ସୁତୁରା ରଖନ୍ତୁ। ଫଳ ଆସିବା ପୂର୍ବରୁ ଡାଇମିଥଏଟ୍ 0.06% ସିଞ୍ଚନ କରନ୍ତୁ, ଅଥବା ଅଧିକ ସମୟ ଉପୁଜିଲେ ମିଥାଇଲ୍ ଅକ୍ସିଡେଟନ୍ 0.05% ପତ୍ର ସିଞ୍ଚନ କରନ୍ତୁ। ଅନ୍ୟ ଏକ ପ୍ରମୁଖ ପୋକ ହେଲା ଡାଳିମ୍ବ ପ୍ରଜାପତି। କଟା ଡାଳି ଗୁଡିକୁ ଜମିରୁ ବାହାରକୁ ନେଇ ନଷ୍ଟ କରିଦିଅନ୍ତୁ। 50% ଅଧିକ ଫଳ ଫଳି ସାରିବା ପରେ ଡେଲ୍ଟା ମସ୍ତ୍ରିନ୍ 0.028% ପତ୍ର ସିଞ୍ଚନ କରନ୍ତୁ। 1 ସପ୍ତାହ ପରେ ଫିପ୍ରୋନିଲ୍ 5% ସଲ୍ୟୁବଲ୍ କନ୍ସେଣ୍ଟ୍ରେଟ୍ କିମ୍ବା ଟାଟା ହାଇଡ୍ରୋକ୍ଲୋରାଇଡ୍ 5% ସଲ୍ୟୁବଲ୍ କନ୍ସେଣ୍ଟ୍ରେଟ୍ କୁ 2 ml ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରାଯାଏ। ଅନ୍ୟ ଏକ ପୋକ ହେଲା ଦୁଧିଆ ପୋକ ବା ମିଲିବଗ୍। ଏହି ମିଲିବଗ୍ ଆକ୍ରାନ୍ତ ଡାଳ ଗୁଡିକୁ କାଟି ବାହାର କରିଦିଅନ୍ତୁ ଏବଂ ଥାୟୋମିଥାଜମ୍ 25% WP କୁ 5 gram ପ୍ରତି 15 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରନ୍ତୁ। ଏବଂ ଡାଳିମ୍ବରେ ଅନ୍ୟ ଏକ ମୁଖ୍ୟ ସମସ୍ୟା ହେଲା ଫଳ ଫାଟିବା ସମସ୍ୟା। ତ ଏହାର ପ୍ରକୃତ କାରଣ ତ ଜଣାପଡ଼ି ନାହିଁ, କିନ୍ତୁ ଶୁଷ୍କାଞ୍ଚଳରେ ଅନେକ ସମୟରେ କେତେକ ଫଳ ଫାଟିଥିବାର ଦେଖାଯାଏ। ଏହି ଡାଳିମ୍ବ ଫଳ ଫାଟିବାର ପ୍ରମୁଖ କାରଣ ହେଲା ଜଳର ଅନିୟମିତ ଜଳସେଚନ। ଯଦି ମାଟିରେ ବତର ରୁହେ ତାହେଲେ ଫଳ ଫାଟିବା ସମସ୍ୟା କମିଥାଏ। ଏତଦ୍ ବ୍ୟତୀତ ଯଦି ଖାଦ୍ୟସାର ଅଭାବ ହୁଏ କିମ୍ବା ହରମୋନର ଡିଫିସିଏନ୍ସି ହୁଏ କିମ୍ବା ଜଳବାୟୁ ପ୍ରତିକୂଳ ହୁଏ ଏବଂ କେତେ ଗୁଡ଼ିଏ କିଷମ ମଧ୍ୟ ଫଳ ଫାଟିବାରେ ସହାୟକ ହୋଇଥାଏ। ଏଥିପାଇଁ ଚାଷୀ ଭାଇମାନେ ଫଳ ଫାଟିବା ନିରୋଧକ ସହନଶୀଳ କିଷମ ଗୁଡ଼ିକୁ ଚାଷ କରନ୍ତୁ, ଯେପରିକି K3, ଜାଲୋରସିଲ୍ଲେସ୍, ଫୋକା, ଫ୍ରାନ୍ସିସ୍, ସୁରନାର, ଆପୁଲି, ଶ୍ରୀଭାନ ପ୍ରଭୃତି ଚାଷ କରନ୍ତୁ। ନିୟମିତ ମାଟିରେ ବର୍ତ୍ତର ମେଣ୍ଟେନ୍ କରନ୍ତୁ। ଗଛ ମୂଳରେ ଛାତିକରଣ କରନ୍ତୁ। ଗଛରେ ଜଳୀୟ ବାଷ୍ପ ସଂରକ୍ଷକ ଯେପରିକି ପୁଷା ହାଇଡ୍ରୋଜେଲ୍ ଅଥବା ପାଇନୋଲିନ୍ ବ୍ୟବହାର କରନ୍ତୁ। ଅନୁମୋଦିତ ଖତସାର ପ୍ରୟୋଗ କରନ୍ତୁ। ଫଳ ଛୋଟ ଥିବା ସମୟରେ ବୋରାକ୍ସ 2 gram ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରନ୍ତୁ ଏବଂ ଫଳ 1 ମାସ ବୟସରେ ହେବା ସମୟରେ ଜିବ୍ରେଲିକ୍ ଏସିଡ୍ ତାକୁ 1 gram ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରନ୍ତୁ ଏବଂ ଫଳ ପାକଳ ହେବା ସଙ୍ଗେ ସଙ୍ଗେ ଅମଳ କରନ୍ତୁ। ଏହିପରି ଯଦି ଆମେ ଡାଳିମ୍ବ ଚାଷ କରିବା ଉନ୍ନତ ପଦ୍ଧତି ଅବଲମ୍ବନ କରି ତାହେଲେ ଭଲ 2 ପଇସା ଲାଭ ପାଇପାରିବା। ଅମଳ ଡାଳିମ୍ବର କିସମ ହିସାବରେ ଫଳ ଧାରଣର 4-7 ମାସ ମଧ୍ୟରେ ଫଳ ତୋଳାଯାଏ। ତୋଳିବା ପୂର୍ବରୁ ଫଳର ସୂଚକାଙ୍କ ଦେଖି ଚାଷୀ ଭାଇମାନେ ଫଳ ତୋଳନ୍ତୁ। ସୂଚକାଙ୍କ ଗୁଡିକ ଯଥାକ୍ରମେ ହେଲା ପାକଳ ସମୟରେ ଫଳର ଆଗରେ ଥିବା ଫୁଲର ଡେମ୍ଫ ବନ୍ଦ ହୋଇଯାଏ। ଯଦି ଫଳକୁ ଚାଷୀ ଭାଇମାନେ ହାତରେ ଚିପନ୍ତି ତାହେଲେ ସେ କଟକଟ ଶବ୍ଦ ହୁଏ। ଫଳ ଚୋପା ହଳଦିଆରୁ ନାଲି ରଙ୍ଗ ହେବା ଆରମ୍ଭ କରେ ଏବଂ ଚୋପା ଭିତରକୁ ପଶିଗଲା ପରି ଦେଖାଯାଏ। ତୋଳିବା ସମୟରେ ଚାଷୀ ଭାଇମାନେ ଧ୍ୟାନ ଦେବେ ଫଳ
ମୁଣ୍ଡରେ ଯେପରି ଆଘାତ ନ ପହଞ୍ଚେଇବେ। କିସମ ଏବଂ ପରିଚାଳନା ଉପରେ ନିର୍ଭର କରି ଗୋଟିଏ ଫଳନ୍ତି ଗଛରୁ ବର୍ଷକୁ 60-150 ଫଳ ମିଳିଥାଏ। ଶ୍ରୋତା ବନ୍ଧୁ, ମହାଶୟ ଖୁବ୍ ସହଜ, ସରଳ ଏବଂ ସୁନ୍ଦର ଭାବରେ ଶିକ୍ଷାଦାନ କଲେ। ଶିକ୍ଷାଦାନରୁ ଆପଣମାନେ କ'ଣ ବୁଝିଲେ? ପରୀକ୍ଷା କରିବା ପାଇଁ ମହାଶୟ ଏବେ ପ୍ରଶ୍ନ 3 ଡାକି ଦେଉଛନ୍ତି, ଟିପିକି ରଖନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, ଡାଳିମ୍ବ ଫସଲର 2 ଗୋଟି ଅଧିକ ଅମଳକ୍ଷମ କିସମର ନାମ କ'ଣ? ଆଉ ଥରେ ପୁନର୍ବାର ସୂତ୍ରାନଶ ଉଦ୍ଦେଶ୍ୟରେ କହି ରଖେ ପ୍ରଶ୍ନଟିକି, ଡାଳିମ୍ବ ଫସଲର 2 ଗୋଟି ଅଧିକ ଅମଳକ୍ଷମ କିସମର ନାମ କ'ଣ? ଶ୍ରୋତା ବନ୍ଧୁ, ଦ୍ୱିତୀୟ ପ୍ରଶ୍ନଟି ହେଲା, ଡାଳିମ୍ବ ଫଳର ଫାଟିବାର ଚାଷ ଉପଯୋଗୀ କାରଣ କ'ଣ? ଆଉ ଥରେ ଏହି ପ୍ରଶ୍ନଟିକୁ ମୁଁ କହି ରଖେ ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ, ଡାଳିମ୍ବ ଫଳ ଫାଟିବାର ଚାଷ ଉପଯୋଗୀ କାରଣ କ'ଣ? ଏହି କ୍ରମରେ ତୃତୀୟ ପ୍ରଶ୍ନ ହେଲା, କେଉଁ ଋତୁରେ ଫୁଟୁଥିବା ଡାଳିମ୍ବ ଫୁଲରୁ ଭଲ ସୁସ୍ୱାଦୁ ଫଳ ଉତ୍ପାଦନ ହୋଇଥାଏ? ଆଉ ଥରେ ମୁଁ କହି ରଖେ, କେଉଁ ଋତୁରେ ଫୁଟୁଥିବା ଡାଳିମ୍ବ ଫୁଲରୁ ଫଳ ସୁସ୍ୱାଦୁ? ପ୍ରଶ୍ନ 3 ତ ଲେଖିସାରିବେଣି, ଏବେ ଆଉ ଡେରି ନ କରି ଏହାର ଠିକ ଉତ୍ତର ଲେଖି ଆମ ପାଖକୁ 7 ମଧ୍ୟରେ ଚିଠି ପଠାନ୍ତୁ। ଆମର ଠିକଣା ହେଲା, ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଶ୍ରୋତାବନ୍ଧୁ, ଗତ 3 ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ଥିଲା ଶାଗ ଚାଷ। ଶିକ୍ଷାଦାନ କରିଥିଲେ ସୁଜାତା ସେଠୀ। ଶିକ୍ଷାଦାନ ଶେଷରେ ମହାଶୟା ଯେଉଁ ପ୍ରଶ୍ନ 3 ଡାକି ଦେଇଥିଲେ ତାର ଠିକ ଉତ୍ତର ଏବେ କହି ରଖୁଛନ୍ତି। ଗତ ସପ୍ତାହରେ ଆପଣମାନଙ୍କୁ ଯେଉଁ 3 ପ୍ରଶ୍ନ ପଚରା ଯାଇଥିଲା ସେସବୁର ସଠିକ ଉତ୍ତର କହିଦେଉଛି। ପ୍ରଥମ ପ୍ରଶ୍ନ ଥିଲା, ଲେଉଟିଆ ଶାଗ ଚାଷ ପାଇଁ ଏକର ପ୍ରତି କେତେ ମଞ୍ଜି ଦରକାର ହୋଇଥାଏ? ଉତ୍ତରଟି ହେଲା, ଲେଉଟିଆ ଶାଗ ଚାଷ ପାଇଁ ଏକର ପ୍ରତି 2 ମଞ୍ଜି ଦରକାର ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ ଥିଲା, ପାଳଙ୍ଗ ଶାଗର 2 ଉନ୍ନତ କିସମର ନାମ କୁହ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି, ପାଳଙ୍ଗ ଶାଗର 2 ଉନ୍ନତ କିସମ ନାଁ ହେଉଛି ପୁଷା ଜ୍ୟୋତି ଏବଂ ପୁଷା ହରିତ। ତୃତୀୟ ପ୍ରଶ୍ନ ଥିଲା, ଶାଗ ଚାଷ ପାଇଁ ମାଟିର ଅମ୍ଳତା ବା pH କେତେ ରହିବା ଆବଶ୍ୟକ? ଏହାର ଉତ୍ତର ହେଉଛି, ଶାଗ ଚାଷ ପାଇଁ ମାଟିର ଅମ୍ଳତା ବା pH 6-7 ମଧ୍ୟରେ ରହିବା ଆବଶ୍ୟକ। ଯେଉଁ ଶ୍ରୋତା ଭାଇ ଓ ଭଉଣୀମାନେ ଠିକ ଉତ୍ତର ଲେଖି ଆମ ପାଖକୁ ଚିଠି ଲେଖିଛନ୍ତି ସେମାନେ ହେଲେ ପ୍ରଫୁଲ୍ଲ କୁମାର ପଣ୍ଡା, ଗ୍ରାମ ମିଟୁଆଣୀ, ପୋଷ୍ଟ 12, ଭାୟା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଆପଣ ହେଲେ ଦିବ୍ୟଲୋଚନ ଭାରିମଲ୍ଲ, ଗ୍ରାମ ପୋଷ୍ଟ ମୋଟା, ଭାୟା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା। ଏବଂ ଆପଣ ହେଲେ ଅଞ୍ଜୁ ଦାସ, ପାରେଶ୍ୱର ସାହି, ଷ୍ଟେସନ ବଜାର, କଟକ। ଯାହା ହେଉ ଶ୍ରୋତାବନ୍ଧୁ, ଆପଣମାନେ ଠିକ ଉତ୍ତର ଲେଖି ଆମ ପାଖକୁ ନିୟମିତ ଭାବରେ ଚିଠି ପଠାଉଥିବାରୁ ଆପଣମାନଙ୍କୁ କୃଷି ଶିକ୍ଷା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି, ତେବେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ। ନମସ୍କାର।